ସଂଜ୍ଞାକୁ ପାଇବା, ପାପ ପରିହାର୍ଥେ ବଳି ଉତ୍ସର୍ଗର ଭୂମିକା ସମ୍ବନ୍ଧରେ ବର୍ଣ୍ଣନା, ଅନ୍ତିମ ଭୋଜନ ସମୟରେ ପ୍ରଭୁ ଯୀଶୁ ରୋଟି ଓ ଦ୍ରାକ୍ଷାରସ ମାଧ୍ୟମରେ ପାପୀର ପରିତ୍ରାଣ ପାଇଁ ଆତ୍ମା ବଳିଦାନ କରନ୍ତି ଏବଂ ଚିରଦିନ ଏ କଥା ସ୍ମରଣ କରିବା ପାଇଁ ନିଜର ଶିଷ୍ୟମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଦିବ୍ୟ ଯଜ୍ଞ ଉତ୍ସର୍ଗ କରିବା ଯାଜକୀୟ ଜୀବନର ପ୍ରଧାନ ଓ ପବିତ୍ର କର୍ତ୍ତବ୍ୟ ଏବଂ ଖ୍ରୀଷ୍ଟଙ୍କର ଜୀବନଦାୟକ ଶରୀର ଓ ରୁଧିର ଦ୍ୱାରା ବିଶ୍ୱାସୀମାନଙ୍କ ଜୀବନକୁ ପରିପୋଷଣ କରିବା ନିତାନ୍ତି ଆବଶ୍ୟକ। ଏଣୁ ବର୍ତ୍ତମାନ ଧର୍ମାଧ୍ୟକ୍ଷ ପ୍ରଭାବଶକ୍ତ ଯାଜକମାନଙ୍କୁ ରୋଟି ଓ ପାନ ପାତ୍ର ପ୍ରଦାନ କରିବେ। ଈଶ୍ୱରଙ୍କ ପବିତ୍ର ଜନତାର ଏହି ଦାନ ଈଶ୍ୱରଙ୍କୁ ଉତ୍ସର୍ଗ କରିବା ଲାଗି ଗ୍ରହଣ କର। ତୁମେ କ'ଣ କରୁଅଛ ସେଥିପ୍ରତି ସଚେତନ ରୁହ। ତୁମର ଏହି କର୍ମ ଯେପରି ପବିତ୍ର ତୁମେ ସେହିପରି ପବିତ୍ର ହୁଅ ଏବଂ ତୁମର ଜୀବନକୁ ପ୍ରଭୁଙ୍କର କୃଷ ରହସ୍ୟର ଆଦର୍ଶରେ ଗଢ଼ି ନିଅ। ପିତା ଈଶ୍ୱର, ଆମ ଈଶ୍ୱରଙ୍କ ପବିତ୍ର ଜନତାର ଏହି ଦାନ ଈଶ୍ୱରଙ୍କୁ ଉତ୍ସର୍ଗ କରିବା ଲାଗି ଗ୍ରହଣ କର। ତୁମେ କ'ଣ କରୁଅଛ ସେଥିପ୍ରତି ସଚେତନ ରୁହ। ତୁମର ଏହି କର୍ମ ଯେପରି ପବିତ୍ର ତୁମେ ସେହିପରି ପବିତ୍ର ହୁଅ ଏବଂ ତୁମର ଜୀବନକୁ ପ୍ରଭୁଙ୍କର କୃଷ ରହସ୍ୟର ଆଦର୍ଶରେ ଗଢ଼ି ନିଅ। ଈଶ୍ୱରଙ୍କ ପବିତ୍ର ଜନତାର ଏହି ଦାନ ଈଶ୍ୱରଙ୍କୁ ଉତ୍ସର୍ଗ କରିବା ଲାଗି ଗ୍ରହଣ କର। ତୁମେ କ'ଣ କରୁଅଛ ସେଥିପ୍ରତି ସଚେତନ ରୁହ। ତୁମର ଏହି କର୍ମ ଯେପରି ପବିତ୍ର ତୁମେ ସେହିପରି ପବିତ୍ର ହୁଅ ଏବଂ ତୁମର ଜୀବନକୁ ପ୍ରଭୁଙ୍କର କୃଷ ରହସ୍ୟର ଆଦର୍ଶରେ ଗଢ଼ି ନିଅ। ଆମେନ।